ଏବେ ସବୁ ନୂଆ ନୂଆ ଫୁଲକୋବି ବାହାରୁଛି ସମସ୍ତଙ୍କୁ ଖାଇବା ପାଇଁ ବଢ଼ିଆ ଲାଗୁଥିବ ମୋତେ ବି ଭଲ ଲାଗୁଛି। ଘରକୁ କହିଥିଲି ସ୍ୱାମୀଙ୍କୁ କୋବି ଆଣିବା ପାଇଁ ସେ ଛୋଟ ଛୋଟ 3ଟା କୋବି ଆଣିଥିଲେ। ତ ମୁଁ ଭାବିଲି କୋବି ଦେଖିକି ମୋତେ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା ମୁଁ ଆଜି ଚିଲି କୋବି ଖାଇବି। ଚିଲି କୋବି ଖାଇବା ପାଇଁ ଚିନ୍ତା କଲେ କ'ଣ ହେବ, ଘରେ ସୋୟା ସସ୍ ନଥିଲା କି କ୍ୟାପ୍ସିକମ୍ ବି ନଥିଲା। ପୁଣି ଚିନ୍ତା କଲି ଆରେ ୟାର ଏତେ ଇଚ୍ଛା ହେଉଛି ପୁଣି ରୁଟି ସହିତ ଖାଇଲେ ବଢ଼ିଆ ବି ଲାଗିବ। ତାହେଲେ ଆଜି ମୁଁ କ'ଣ କରିବି, ଦୁଇଟା ଯାକ ନଥିଲେ ବି ଅବଶ୍ୟ ବନେଇ ବି ହେବ। ଦେନ୍ ସାଙ୍ଗେ ସାଙ୍ଗେ ବାହାର କଲି ବନେଇବା ପାଇଁ। କୋବି ଆଣିକି ତାକୁ ଛୋଟ ଛୋଟ ପିସ୍ କରି କାଟି ସାରିଲା ପରେ ତାକୁ ଧୋଇକି ଦେନ୍ ପାଣିରେ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଟିକେ ସିଝିଗଲା ପରେ ତାକୁ କାଢ଼ି ଆଣିଥିଲି। ସେଥିରେ ବେସନ କର୍ଣ୍ଣଫ୍ଲାୱାର ହାଲକା ପକାଇଥିଲି, ବେସନ ପକାଇଥିଲି, ହଳଦୀ, କାଶ୍ମୀର ମିର୍ଚି, ଜିରା ଗୁଣ୍ଡ ପକାଇକି ତାକୁ ଛାଣି ଦେଇଥିଲି। ଦେନ୍ ଛାଣି ସାରିଲା ପରେ ମୁଁ ଏଠି ପିଆଜ କାଟିଥିଲି, ଅଦା ରସୁଣ କାଟିଥିଲି, ଲଙ୍କା କାଟିଥିଲି। ଦେନ୍ ତାକୁ ତେଲରେ ଫ୍ରାଏ କଲି। ଭଲ ଭାବରେ ଫ୍ରାଏ ହେଲା ପରେ ସେଠି ସସ୍ ପକାଇଥିଲି। ସସ୍ଟା ଭଲ ଭାବରେ ମିକ୍ସ ହେଲା ପରେ ଏଠି ମୁଁ ପକାଇଥିଲି କୋବି ଆଉ ଚିଲି କୋବି ମୋର ପ୍ରସ୍ତୁତ ହୋଇଥିଲା। ରୁଟି ସହିତ ଖାଇବା ପାଇଁ ବଢ଼ିଆ ଲାଗୁଥିଲା। ଆପଣ ଏମାନେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।